ନେପୋଲିଅନ୍ ଯେଉଁ ତକଦିର ଥିଲା, ହିଟଲର ଯେଉଁ ତକଦିର ଥିଲା, ସେଇ ତକଦିର ତାକୁ ଜୋର କପାଳ ଲିଖନ୍ତ କିଏ କରିବା ମାନ, ସେ ଜୀବନରେ କିଛି କରିନାହାନ୍ତି, ସେ ଜାଣିଲେଣି ହାରିଯିବେ, ଖାଲି ବ୍ୟାକୁଳ ହେଲାଣି। ତେଣୁକରି ଏ ବୁଢ଼ାମାନଙ୍କୁ ଦେବେନି, ଖାଲି ଟୋକାଙ୍କୁ ଦେବେ, କାରଣ କଂଗ୍ରେସ ଠିକ କରିଦେଇଛି 80% ଟୋକାଙ୍କୁ ଦେବେ, ଯୁବକ ଯୁବତୀଙ୍କୁ ଫାଇନାଲ। ଅଜୟ କୁମାର କହିଦେଇଛି 80% ତେଲେଙ୍ଗାନାରେ ଆମେ ଯୁବକ ଯୁବତୀଙ୍କୁ ଦେଲୁ, ଜିତିଲୁ, ଏଠି ଦିଆଯିବ। ତେଣୁକରି ସେଇ ପଲିସିକୁ ସେମାନେ ଶୁଣିଦେଇ ବିକଳରେ ବିଜେପି ବିଜେଡ଼ି ଘୋଷଣା କଲେଣି ଆମେ ଯୁବକ ଯୁବତୀଙ୍କୁ ଟିକେଟ୍ ଦେବୁ, ଯାଉ ହେବ। ଯାଉ ହେଇକି ଯେତେ ଗୋରୁ ବୁଲୁଛନ୍ତି, ଷଣ୍ଢ ବୁଲୁଛନ୍ତି, ତାଙ୍କୁ ଖାଇବାକୁ ଦିଆହେବ। ନବୀନବାବୁ ନିର୍ଦ୍ଦେଶ ଦେଇଛନ୍ତି, ସାରା ଓଡ଼ିଶାରୁ ଇଣ୍ଡିଆରୁ ଯେତେ ଚାଉଳ ଆସିବ, ଗୁଆ ଆସିବ, ଗୁଆକୁ ପାନ ଦୋକାନରେ ଦେଇଦେବ, ସେ ଘିଲ ପାନ କରିକି ଦେବେ, ଆଉ ଚାଉଳକୁ ଗୁଡ଼ ପକାଇ ଯାଉ କରି ଯେତେ ଷଣ୍ଢ, ଯେତେ ଗାଈ, ଯେତେ ହଡ଼ା, ଯେତେ ଦାମୁଡ଼ି, ଯେତେ ବାଛୁରୀ, ଛେଳିକି ବି ଦେଇଦେଲେ ମୁଁ ଭାବୁଛି ଭଲ ହୁଅନ୍ତା, ମିଶାଇ ଦେଇକି ଛେଳି ଘୁଷୁରୀ ଏବଂ ଆମର ଅନ୍ୟାନ୍ୟ ପଶୁକୁ ସବୁ ଦେଇଦେଲେ ଭଲ ହୁଅନ୍ତା। ହରିଣ ସେ ଯାହା କହିଛନ୍ତି ଖରାପ କହିନାହାନ୍ତି, 25 ବର୍ଷ ହେଲା ଜିତୁଛନ୍ତି, କେମିତି ଯେ ନଳକୂପ ଗୋଟେ କେଉଁଠି ତାଙ୍କ ଜୀବନରେ କରିନାହାନ୍ତି, LP ସ୍କୁଲ କରିନାହାନ୍ତି, ଗୋଟେ ଡାକ୍ତରଖାନା କରିନାହାନ୍ତି। ତାଙ୍କ ବାପା ମରିଗଲେ, ତାଙ୍କୁ ଭେଦା କରି ଅଣାଗଲା, MP ହେଇଗଲେ, ତାଙ୍କ ତକଦିର ହେଉଛି ବଡ଼, ପୃଥିବୀରେ ଏମିତି ତକଦିର ନାହିଁ। ମୁଁ ଦେଖୁଥିଲି ନେପୋଲିଅନ୍ ଯେଉଁ ତକଦିର ଥିଲା, ହିଟଲର ଯେଉଁ ତକଦିର ଥିଲା, ସେଇ ତକଦିର ତାକୁ ଜୋର କପାଳ ଲିଖନ୍ତ କିଏ କରିବା ମାନ, ସେ ଜୀବନରେ କିଛି କରିନାହାନ୍ତି। ଆସିଲେ ବାପା ମରିଯାଇଛନ୍ତି, ଚାନ୍ଦା କରି ତାକୁ ନିଆଗଲା, MP ହେଇଗଲେ, ସାତ ଷ୍ଟିଲ୍ ମିନିଷ୍ଟର, ଷ୍ଟିଲ୍ ମିନିଷ୍ଟର ହେଇଗଲା ପରେ ବାଜପେୟୀଙ୍କର ନାଁ ସେତେବେଳେ ଜୋର, ନବୀନ ପଟ୍ଟନାୟକ, ବାଜପେୟୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କୋଆଲିସନ୍, 8 ବର୍ଷ ପ୍ୟାରି ଯେମିତି ପଇସାରେ ମଜବୁତ କରିଦେଲା, ପାୱାରରେ ମଜବୁତ କରିଦେଲା, ପ୍ୟାରିର ଲୋଭ ହେଇଗଲା, ଆରେ ହେ ମୁଁ ଆକୁ ଏଇଟା ମଲାଟେ ହୋଟେଲରେ ପଡ଼ିଥିବ, ତାକୁ ଟେକିକି ଲୋକ ଆଣିବେ, ଆରେ ଆକୁ ମୁଖ୍ୟମନ୍ତ୍ରୀ କରି ଏତେ ପାୱାରଫୁଲ୍ କରିଦେଲି, ମୁଁ ହେଇଯାଏ, ସେ ହେଇଗଲା ବେଳକୁ ଢୋ। ତାପରେ ପାଣ୍ଡିଆନ ଆସିଗଲେ, ଢାଳକୁ ବାଜା, ମନକୁ କାମ ହେଇଯାଉଛି, ସବୁ କର୍ମଚାରୀମାନେ କରୁଛନ୍ତି, ଆଉ ଯେତେ ଶିଳ୍ପପତି ପଇସା ବାଲା ତା ଘରେ ନେଇ ଥୋଇ ଦେଇଯାଉଛନ୍ତି। ଆମେ ମାଗିଲେ 5,000 ଯେଉଁଠି ମିଳେନି, ସେଠି 5 ଲକ୍ଷ ଥୁଆ ହେଇଯାଉଛି, ଅସୁବିଧା କିଛି ନାହିଁ।